ପିଲାମାନେ ତୁମମାନଙ୍କୁ ପीएम ट्यूटोरियल यूट्यूब चैनल को स्वागत। ପିଲାମାନେ ଆଜିର ଭିଡ଼ିଓରେ ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟ କୁ ଯିବା ଏବଂ ଦେଖିବା ସେଠି କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ଆଉ ସେଇ ଗଭର୍ଣ୍ଣମେଣ୍ଟ କଲେଜର କଟ୍ ଅଫ୍ ଲିଷ୍ଟ ସବୁ କ'ଣ ସବୁ ଆସିବ। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ବି ସବୁ ଜଗତସିଂହପୁର ବା ତା ଆଖପାଖ ଡିଷ୍ଟ୍ରିକ୍ଟର ସବୁ ବିଲଙ୍ଗସ୍ କରୁଛ ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଏବଂ ଯେଉଁମାନେ ନିଜ ନିଜର ଡିଷ୍ଟ୍ରିକ୍ଟ ବିଷୟରେ ଜାଣିବାକୁ ଚାହୁଁଛ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁମାନଙ୍କର କମେଣ୍ଟ ଅଧିକା ଆସୁଛି ସେମାନଙ୍କ ଉପରେ ହିଁ ମୁଁ ଭିଡ଼ିଓ ବନାଉଛି। ପରବର୍ତ୍ତୀ ଭିଡ଼ିଓ ଗଞ୍ଜାମ ଉପରେ ହିଁ ହେବ। ତେଣୁକରି ନିଶ୍ଚିତ ଭାବରେ ଗଞ୍ଜାମର ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଅଛ ଭିଡ଼ିଓକୁ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବା ବିଷୟରେ ଜଣାଇବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଜଗତସିଂହପୁର ଯେଉଁ ଇମ୍ପୋର୍ଟାଣ୍ଟ କଲେଜ ଗୋଟେ ରହିଛି ଯେଉଁଟାକି ଆଦିକବି ସାରଳା ଦାସ ମହାବିଦ୍ୟାଳୟ। ପ୍ରଥମେ ସେଇ କଲେଜକୁ ଟିକେ ଯିବା, ସେଇ ବିଷୟ କଲେଜର ଆଗ କଟ୍ ଅଫ୍ ଲିଷ୍ଟ ଦେଖିବା, ତାପରେ ଅନ୍ୟ ଯେତିକ ସବୁ କଲେଜ ରହିଛି ତା ପାଖକୁ ଯିବା। ପିଲାମାନେ ଦେଖିଲ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ ତିର୍ତ୍ତୋଲ ଜଗତସିଂହପୁରରେ ଅବସ୍ଥିତ। ସ୍ଥାପିତ 19 ଟିକେ ଡେଟ୍ ଠିକ୍ ସେ ଦେଖାଯାଉନି, 1967। ତେଣୁକରି ଆଗ ସେଇ କଲେଜକୁ ଯିବା, ତାର ସବୁ କଟ୍ ଅଫ୍ ଲିଷ୍ଟ କ'ଣ ଥିଲା ବିଗତ ବର୍ଷରେ ଦେଖିବା, ଆଉ ମଧ୍ୟ ଜଗତସିଂହପୁରରେ କ'ଣ କ'ଣ ସବୁ କଲେଜ ଅଛି ତାକୁ ମଧ୍ୟ ଅନୁଧ୍ୟାନ କରିବା। ପିଲାମାନେ ଦେଖ, ଜଗତସିଂହପୁରରେ ଗୋଟେ କଲେଜ କହିଲି ଯେଉଁଟାକି ସାରଳା ଜୁନିୟର ମହାବିଦ୍ୟାଳୟ ରାହାମା। ତାପରେ ଗୋଟେ କହିଲି ଆଦିକବି ସାରଳା ଦାସ ଜୁନିୟର କଲେଜ ତିର୍ତ୍ତୋଲ, ସ୍ୱାମୀ ବିବେକାନନ୍ଦ ମେମୋରିଆଲ ଜୁନିୟର କଲେଜ ଜଗତସିଂହପୁର, ଆଉ ଗୋଟେ ପାରାଦୀପ ପାଖରେ ଗୋଟେ କଲେଜ ଅଛି ଯେଉଁଟାକି ପାରାଦୀପ ଜୁନିୟର କଲେଜ ପାରାଦୀପ। ପିଲାମାନେ ଦେଖିଲ, ପ୍ରଥମେ କହିଛି ଆଦିକବି ସାରଳା ଦାସ ଜୁନିୟର କଲେଜକୁ ଯିବା ଆଉ ଦେଖିବା ସେଠି କ'ଣ କେମିତି ସବୁ କଟ୍ ଅଫ୍ ଆସୁଛି। ଦେଖ ପିଲେ, ଆର୍ଟ୍ସରେ ବିଗତ ବର୍ଷମାନଙ୍କରେ 40% କଟ୍ ଅଫ୍ ଯାଉଛି। ତେଣୁକରି ଯେଉଁମାନେ କି 40% ରଖିଥିବେ ଜେନେରାଲ ପିଲାମାନେ ତାଙ୍କୁ ନିଶ୍ଚିତ ଭାବରେ ଆଦିକବି ସାରଳା ଦାସରେ ସିଟ୍ ମିଳିଯିବ। ଆଉ SC ST ପିଲା ଜଷ୍ଟ ପାସ୍ ହେଇଥିବା ଦରକାର, ବୁଝିପାରୁଛଟି, ସେମାନଙ୍କ ଆର୍ଟ୍ସରେ ସେଠି ସିଟ୍ ତୁମକୁ ପାଇଯିବ। ତାପରେ ପିଲା ଦେଖ, ସାଇନ୍ସରେ ଆଦିକବି ସାରଳା ଦାସ ପାଇଁକି ତୁମର ଦରକାର ହେବ 68ରୁ ଅଧିକା ପରସେଣ୍ଟ। କାହିଁକି ନା ତୁମମାନେ ଜାଣିଛ ଏ ବର୍ଷ ରେଜଲ୍ଟ ଟିକେ ଅଧିକା ହେଇଛି, ଅଧିକା ଭଲ ହେବାର ଚାନ୍ସେସ୍ ରହିଛି। ତେଣୁକରି 68ଟା ବଢ଼ି ବଢ଼ି ହୁଏତ 72 କ୍ରସ୍ କରିଯାଇ ମଧ୍ୟ ପାରେ, ବୁଝିପାରିଲ। ତାପରେ ଦେଖ, SC ST ପିଲାମାନେ ତାର 3-4% ଏପଟ ସେପଟ କରିକି ପକାଇ ପାରିବେ, ବୁଝିପାରୁଛ। ST ପିଲାମାନେ 47-50% ହେଉଥିଲେ ମଧ୍ୟ ପକାଇବ, ଦେଖିବ ନିଶ୍ଚିତ ଭାବରେ ତୁମକୁ ସେଠି ସିଟ୍ ମିଳିଯିବ। ସେଭଳି କମର୍ସରେ ପିଲେ 46% ରହିଛି। 46% ଜେନେରାଲ ପିଲାମାନେ ରଖିଲେ ସିଟ୍ ପାଇଯିବେ। ଆଉ ଯେତିକ ସବୁ 33% ଜଷ୍ଟ ପାସ୍ ହେଇଥିଲେ ମଧ୍ୟ ସେଠି କମର୍ସ ପଢ଼ିବାର ସୁଯୋଗ ତୁମେ ପାଇପାରିବ। ତାପରେ ପିଲା ଦେଖ, ଆଉ ଗୋଟେ ମଧ୍ୟ ଭଲ କଲେଜ ରହିଛି ଯେଉଁଟାକି ସ୍ୱାମୀ ବିବେକାନନ୍ଦ ମେମୋରିଆଲ ଜୁନିୟର କଲେଜ ଜଗତସିଂହପୁର। କ'ଣ କହିଲି ପିଲେ? ସ୍ୱାମୀ ବିବେକାନନ୍ଦ ମେମୋରିଆଲ ଜୁନିୟର କଲେଜ ଜଗତସିଂହପୁର। ଆର୍ଟ୍ସରେ 33% ଜଷ୍ଟ ପାସ୍ ମାର୍କ ରଖିଥିଲେ ଆର୍ଟ୍ସ ସେଠି ତୁମେ ପଢ଼ିପାରିବ। ଆର୍ଟ୍ସର ସିଟ୍ ସେଠି ଭ୍ୟାକେନ୍ସି ରହୁଛି ତୁମମାନଙ୍କ ପାଇଁ। କିନ୍ତୁ ସାଇନ୍ସରେ 78% କଟ୍ ଅଫ୍ ଯାଇପାରୁଛି ସେଠି। କେତେ? 78%। ସେହିଭଳି ଜେନେରାଲ OBC ପିଲାମାନଙ୍କ ପାଇଁ 73%, ଆଉ SC ପିଲାମାନଙ୍କ ପାଇଁ 71, ST ପିଲାମାନଙ୍କ ପାଇଁ 67% କଟ୍ ଅଫ୍ ଯାଉଛି। ନିହାତି ଭାବରେ ଟିକେ ହାଇ କଟ୍ ଅଫ୍ ରହୁଛି ସ୍ୱାମୀ ବିବେକାନନ୍ଦ ମେମୋରିଆଲ ଜୁନିୟର କଲେଜରେ ସାଇନ୍ସର। ସେଭଳି କମର୍ସର ପିଲେ 52% ଜେନେରାଲ ପିଲାମାନଙ୍କ ପାଇଁ। କମର୍ସର କେତେ? 52%। ପିଲେ ତୁମେ ତୁମ ମାର୍କ କେତେ ଆଶା କରିଛ ବା ରେଜଲ୍ଟ ବାହାରିଲା ପରେ କ'ଣ ହେବ ତୁମ ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ ଟିକେ ଭଲ ଭାବରେ ଦେଖିଦେବ କଟ୍ ଅଫ୍ କ'ଣ ଯାଉଛି, କେଉଁ ବର୍ଷ ବିଗତ ବର୍ଷ କେମିତି ଯାଇଥିଲା। 3-4% ଏପଟ ସେପଟ ଭ୍ୟାରି କରିପାରେ ଏ ବର୍ଷ। ସେଇ ହିସାବରେ ତୁମେ ସବୁ କଲେଜ ଚଏସ୍ ଲକିଂରେ ପକାଇବ। ତାପରେ ପିଲା ଦେଖ, ଯେଉଁଟା ପାରାଦୀପ ରହୁଛି, ପାରାଦୀପରେ ତୁମେ ସାଇନ୍ସ 33% ରଖି ମଧ୍ୟ ସିଟ୍ ପାଇପାରିବ। ଜଷ୍ଟ ପାସ୍ ହେଇଥିଲେ ମଧ୍ୟ ସେଠି ସାଇନ୍ସ ପଢ଼ିପାରିବ। ଆର୍ଟ୍ସରେ ମଧ୍ୟ ଜଷ୍ଟ ପାସ୍ ମାର୍କ। କମର୍ସରେ ଟିକେ ହାଇ କଟ୍ ଅଫ୍ ଯାଉଛି ଯେଉଁଟାକି 44%, ବୁଝିହେଲା। ଆଉ ଗୋଟିଏ କଲେଜ କେବଳ ରହିଲା ଯେଉଁଟାକି ସାରଳା ଜୁନିୟର ମହାବିଦ୍ୟାଳୟ ରହମ୍ବା। କ'ଣ ପିଲେ? ସାରଳା ଜୁନିୟର ମହାବିଦ୍ୟାଳୟ କଲେଜ ରହମ୍ବା। ସେଠି ପିଲେ ଦେଖ, ଆର୍ଟ୍ସ ପାଇଁ ଟିକେ କଟ୍ ଅଫ୍ ଯାଉଛି 33% ଜେନେରାଲ ପିଲାମାନଙ୍କ ପାଇଁ। କିନ୍ତୁ ଆଉ ସବୁ ବର୍ଗର ପିଲାମାନେ ଜଷ୍ଟ ପାସ୍ ହେଇଥିଲେ ମଧ୍ୟ, ପାସ୍ ମାର୍କ ରଖିଥିଲେ ମଧ୍ୟ ସେଠି ତୁମେ ଆର୍ଟ୍ସ ପଢ଼ିବାର ସୁଯୋଗ ପାଇପାରିବ। ସାଇନ୍ସ ସେମିତି ପିଲେ 33% ଯାଉଛି କଟ୍ ଅଫ୍, ତା'ମାନେ କ'ଣ ଜଷ୍ଟ ପାସ୍ ମାର୍କ ରଖିଥିଲେ ମଧ୍ୟ ସେଠି ସାଇନ୍ସ ପଢ଼ିପାରିବ। ସେଭଳି କମର୍ସ ମଧ୍ୟ 35% ମାର୍କ ରଖିଲେ ସେଠି ତୁମେ ପଢ଼ିପାରିବ। ଠିକ୍ ଅଛି ପିଲାମାନେ, ତେଣୁକରି ଜଗତସିଂହପୁରରେ ବେଶୀ କିଛି କମ୍ପିଟିସନ୍ ଦେଖିବାକୁ ପ୍ରାୟତଃ ମିଳୁନି, କାହିଁକିନା ଜଗତସିଂହପୁର ପ୍ରାୟ ପିଲାମାନେ କଟକ ପଳେଇ ଆସନ୍ତି ପଢ଼ିବା ପାଇଁ, କଟକ ଭୁବନେଶ୍ୱର ପଳେଇ ଆସନ୍ତି ପଢ଼ିବା ପାଇଁ, କାହିଁକିନା ପାଖ, ବୁଝିପାରୁଛ ପିଲାମାନେ।
ठीक अच्छे पे रोचे नेक्स्ट क्लास भेट हवा से समस्त विदाय कमेंट सेक्शन में कमेंट कर दियो निज निज डिस्ट्रिक्टर जदि कॉलेज मानकर कट अफ लिस्ट जानापी चाहूच नेक्स्ट क्लास भेट हवा से समस्त विदाय।